ପାଦର ଗୋଇଠି ଯନ୍ତ୍ରଣା ଆଜିକାଲି ଏକ ସାଧାରଣ ସମସ୍ୟା ଭାବରେ ଦେଖାଦେଲାଣି। ରାତିରେ ଶୋଇଥିବେ, ସକାଳୁ ଉଠି ପାଦ ରଖିବାରେ କଷ୍ଟ ଅନୁଭବ ହେଲା ଭଳି ସମସ୍ୟା ଅନେକ ଲୋକଙ୍କଠାରେ ଦେଖାଦେଇଥାଏ। ତେବେ ଏହି ଗୋଇଠି ଯନ୍ତ୍ରଣା ହେବାର ଅନେକ କାରଣ ଥାଇପାରେ, ଯେମିତିକି ରିମାଟିଜିମ୍ ଯୋଗୁଁ ହୋଇପାରେ କିମ୍ବା ୟୁରିକ୍ ଏସିଡ୍ ଡିପୋଜିଟ୍ ହେଲେ ମଧ୍ୟ ଏହି ଯନ୍ତ୍ରଣା ହୋଇପାରେ। ତାପରେ ସେଇଠି ହାଡର ଏକ୍ସଟ୍ରା ଗ୍ରୋଥ ହେବା କାରଣରୁ ମଧ୍ୟ ଏହି ଯନ୍ତ୍ରଣା ହୋଇପାରେ। ଆଉ ପ୍ଲାଣ୍ଟର ଫାସିଆ ସଂକ୍ରମଣ ବା ଭୁଲିଗଲେ ପାଦର ଗୋଇଠି ଯନ୍ତ୍ରଣା ହୋଇଥାଏ। ତେବେ ଏଥିପାଇଁ ଆପଣମାନେ କିଛି ଘରୋଇ ଉପଚାର ମଧ୍ୟ କରିପାରିବେ, ଯେମିତିକି ପାଦକୁ ରେଗୁଲାର ଷ୍ଟ୍ରେଚିଂ କରନ୍ତୁ। ଏକ ବୋତଲରେ ଥଣ୍ଡା ପାଣି ନେଇ ପାଦ ତଳେ ରଖି ତାକୁ ଥଣ୍ଡା ସେକ ଦିଅନ୍ତୁ। ଏବଂ ତୃତୀୟରେ ଆପଣମାନେ ଜୋତା ପିନ୍ଧୁଛନ୍ତି, ଜୋତାର ସୋଲ ଯେମିତି ସଫ୍ଟ ବା ନରମ ହେଇଥିବା ଦରକାର, ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପାଦ ଏବଂ ଗୋଇଠିକୁ ରେଗୁଲାର ଭାବରେ ମାଲିସ କର। ଏଥିପାଇଁ ଆପଣମାନେ ହୋମିଓପାଥିକ ଔଷଧର ମଧ୍ୟ ଉପଚାର କରିପାରନ୍ତି, ଯେମିତିକି ରୋଟା G200। ଏହାକୁ ସକାଳୁ ଦ୍ୱିପହରେ ସନ୍ଧ୍ୟା ଖାଇବା ପୂର୍ବରୁ 2 ଠୋପା ଲେଖାଏଁ ନିୟମିତ ଭାବରେ ଦିନକୁ 3 ଥର ଖାଆନ୍ତୁ। ଦେଖିବେ ଆପଣମାନଙ୍କର ଗୋଇଠି ଯନ୍ତ୍ରଣା ଉପଶମ ହେବା ସହ ଧୀରେ ଧୀରେ ଏହି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ।